ହରେ କୃଷ୍ଣା ବନ୍ଧୁଗଣ, ଯଦି ଆପଣଙ୍କର ମେଷରାଶି ହୋଇଥାଏ କିମ୍ବା ଆପଣଙ୍କ ପରିବାରରେ ସାଙ୍ଗସାଥିରେ କାହାର ମେଷରାଶି ହୋଇଥାଏ, ଆପଣ ମେଷରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏମାନେ କିପରି ହୋଇଥାନ୍ତି, କିପରି ହୋଇଥାଏ ଏମାନଙ୍କର ସ୍ୱଭାବ, କିଛି ଭଲ ଗୁଣ, କିଛି ମନ୍ଦ ଗୁଣ, ଏମାନଙ୍କ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ରହସ୍ୟ ଅଛି, ଯାହା ଆଜିର ଏ ଭିଡ଼ିଓରେ କିଛି ନୂଆ ଜାଣିବାକୁ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ମେଷରାଶିର ଲୋକ ଆକର୍ଷଣୀୟ ହୋଇଥାନ୍ତି। ପ୍ରତ୍ୟେକ କାମକୁ ଶୀଘ୍ର କରିବାକୁ ଭଲ ପାଇଥାନ୍ତି। ଲିଡରସିପ୍ କ୍ୱାଲିଟି ଏମାନଙ୍କ ପାଖରେ ଥାଏ। ତଥାପି ଏମାନେ ଜୀବନରେ ଏକୁଟିଆ କାହିଁକି ରହିଥାନ୍ତି? କାହିଁକି ଏମାନଙ୍କର ପ୍ରେମ ଜୀବନ ଓ ବୈବାହିକ ଜୀବନ ଏତେ ସୁଖମୟ ହୋଇନଥାଏ? କ'ଣ ଏମାନେ ଭଲ ଲୋକ ନୁହନ୍ତି? ନା ଦର୍ଶକ ବନ୍ଧୁ, ଏମାନେ ତ ହୃଦୟରୁ ଭଲ ଲୋକ ହୋଇଥାନ୍ତି, କିନ୍ତୁ ଲୋକ ଏମାନଙ୍କୁ ବୁଝିପାରନ୍ତି ନାହିଁ। ଏମାନଙ୍କ ଜୀବନରେ ଏପରି ଅନେକ ଦୁଃଖ ଲୁଚି ରହିଛି, ଯାହାର ଗୁପ୍ତ କଥାଟି ଏ ଭିଡ଼ିଓ ମାଧ୍ୟମରେ ଆଜି ଜାଣିବାକୁ ପାଇବେ। ତା ସହ ଏ ବି ଜାଣିବାକୁ ପାଇବେ ଯେ ମେଷରାଶିର ଲୋକ ଏମିତି କ'ଣ ମହା ଉପାୟ ଫଲୋ କରିବେ, ଯାହାଦ୍ୱାରା ତାଙ୍କର ଜୀବନର ସମସ୍ତ ଦୁଃଖ ଦୂର ତ ନିଶ୍ଚୟ ହେବ, ତା ସହ ତାଙ୍କର ସମସ୍ତ ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଲାଗିବ। ତାହେଲେ ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷରାଶିର ଲୋକମାନଙ୍କର ଗୁଣ ଓ ସ୍ୱଭାବ କିପରି ହୋଇଥାଏ। ମେଷରାଶି ଜାତକଙ୍କ ବ୍ୟକ୍ତିଙ୍କର ପ୍ରଥମ ଅକ୍ଷର ଚ, ଚି, ଚୁ, ଚେ, ଚ, ଲ, ଲା, ଲି, ଲୁ, ଲେ, ଓ ଆଦି ଅକ୍ଷରରୁ ଆରମ୍ଭ ହୋଇଥାଏ। ମେଷରାଶି ଜାତକଙ୍କ ବ୍ୟକ୍ତି ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ନକ୍ଷତ୍ର ବିଶିଷ୍ଟ ମେଷରାଶି ବ୍ୟକ୍ତି ହୋଇଥାନ୍ତି। 1/1, 2/1, 3/1, ଏହା ହେଉଛି ମେଷରାଶି ଜାତକଙ୍କର ନକ୍ଷତ୍ର ବିଶିଷ୍ଟ ରାଶି। ଏହି ରାଶିର ବ୍ୟକ୍ତି ଦେଖିବାକୁ ମେଷ ତୁଲ୍ୟ, ଅର୍ଥାତ୍ ଏମାନେ ଚଞ୍ଚଳ ପ୍ରକୃତିର ହୋଇଥାନ୍ତି। ଏମାନେ ତାମ୍ରବର୍ଣ୍ଣ, ବୃତ୍ତାକାର ନେତ୍ର, ଅଳ୍ପ ଭୋଜି, ଉଷ୍ମ ଦ୍ରବ୍ୟ ଭୋଜନ ପ୍ରିୟ, ଭ୍ରମଣ ପ୍ରିୟ, କାମ ପ୍ରିୟ, ଅସ୍ଥିରଚିତ, ଧନଶାଳୀ, ବଳବାନ ବ୍ୟକ୍ତି ହୋଇଥାନ୍ତି। ବଳିଷ୍ଠ ଶରୀର ହୋଇଥାଏ ଏମାନଙ୍କର। ବାହୁ ବଡ଼ ହୋଇଥାଏ, ଚଉଡ଼ା ଛାତି ହୋଇଥାଏ। ଏମାନେ ଦେଖିବାକୁ ଅତି ଆକର୍ଷଣୀୟ ହୋଇଥାନ୍ତି। ସଦ୍ବ୍ୟବହାର ମଧ୍ୟ ଏମାନଙ୍କର ଭରପୁର ଥାଏ ଏବଂ ନେତୃତ୍ୱ କରିବାର ଅଧିକାର, ନେତୃତ୍ୱ ଶକ୍ତି ଏମାନଙ୍କ ପାଖରେ ଥାଏ। ଏମାନେ କୌଣସି ବି କାଳେ ହାରିବାକୁ କେବେ ପସନ୍ଦ କରନ୍ତି ନାହିଁ, କାହିଁକି ନା ଏମାନଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ତେଣୁକରି ଏମାନେ ପ୍ରତ୍ୟେକ କାମ କରିବା ପୂର୍ବରୁ ସାହସ ସହିତ କାର୍ଯ୍ୟ କରିବା ପାଇଁ ଆଗଭର ହୋଇଥାନ୍ତି। ଏମାନଙ୍କ ପାଖରେ ସାହସ ଥାଏ। ଦୀର୍ଘାକାୟ, ବଳିଷ୍ଠ ବ୍ୟକ୍ତି ହୋଇଥାନ୍ତି ଏମାନେ। ରକ୍ତବର୍ଣ୍ଣ ସଦୃଶ ଏମାନଙ୍କର ଚକ୍ଷୁ ହୋଇଥାଏ। ଶରୀରର ଗଠନ ଅତି ସୁନ୍ଦର ହୋଇଥାଏ। ଚମତ୍କାର ଦେଖାଯାଆନ୍ତି ଏମାନେ। ମୁଖମଣ୍ଡଳରେ ଅନେକ କଳାଯାଇ ବି ବେଳେବେଳେ ଦେଖିବାକୁ ମିଳିଥାଏ। ବ୍ୟକ୍ତିବିଶେଷ ଅଧିକ ପରିଶ୍ରମୀ ହୋଇଥାନ୍ତି। ଏମାନେ ସ୍ନାୟୁ ପୀଡ଼ା, ଯକୃତ ରୋଗ, ରକ୍ତଜନିତ ସମସ୍ୟା ବେଳେବେଳେ ଭୋଗିଥାନ୍ତି। ଆଣ୍ଠୁଗଣ୍ଠିରେ ବାତ ହେବା, ଏପରି କିଛି ଶାରୀରିକ ସମସ୍ୟା ବି ଦେଖା ଦେଇଥାଏ। କାହିଁକି ନା ଯଦି ଆପଣଙ୍କ ଜାତକରେ ଯଦି ମଙ୍ଗଳ ନୀଚରେ ଥିବେ, ତାହେଲେ ଏପରି ବ୍ୟକ୍ତି ସାହସ ନଥାଏ। ଏପରି ବ୍ୟକ୍ତିଙ୍କ ପାଖରେ ଭୟ ସବୁବେଳେ ରହିଥାଏ। ଏମାନେ କୌଣସି କାମକୁ ପ୍ରପରଲି କରିପାରନ୍ତି ନାହିଁ। ଅଳସୁଆ ସ୍ୱଭାବ ଏମାନଙ୍କ ପାଖରେ ଦେଖାଯାଏ। ମେଷରାଶି ଜାତକଙ୍କର ରାଶିଧିପତି ମଙ୍ଗଳ ଆପଣଙ୍କ ଜାତକରେ ଉଚ୍ଚ ଏବଂ ଶୁଭ ସ୍ଥିତିରେ ରହିବା ଦରକାର। ଯଦି ନୀଚ ସ୍ଥିତିରେ ରହିବେ, ତାହେଲେ ବିଭିନ୍ନ ପ୍ରକାର ଶାରୀରିକ ଅସୁବିଧା ହେବା ସହ ମାନସିକ ଅସୁବିଧା ମଧ୍ୟ ଭୋଗିପାରନ୍ତି। ତେଣୁକରି ନିଜର ଜାତକ ଅନୁସାରେ ଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡ଼ିଥାଏ। ଏହି ରାଶିର ବ୍ୟକ୍ତି ଉଚ୍ଚାଭିଳାଷୀ, ସାହସ ଏବଂ ପରାକ୍ରମୀ ହୋଇଥାନ୍ତି। ଏମାନଙ୍କ ମନରେ ସବୁବେଳେ ମାନବ ସେବା ହିଁ ମାଧବ ସେବା ଏମାନଙ୍କୁ ବେଶୀ ଭଲ ଲାଗିଥାଏ। ଏମାନେ ଦାନୀ, ପରୋପକାରୀ ଓ ସାହାଯ୍ୟକାରୀ ହୋଇଥାନ୍ତି। କିନ୍ତୁ ବେଳେବେଳେ ଏମାନଙ୍କର ଅସୁବିଧା ସମୟରେ କେହି ବି ସାହାଯ୍ୟ କରନ୍ତିନି। ତେଣୁକରି ଏମାନଙ୍କ ଜୀବନରେ ବହୁତ ଦୁଃଖ ଆସିଥାଏ। ଏମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳ ପାଇବା ପାଇଁ ଦିନ ରାତି ଚେଷ୍ଟା କରିଥାନ୍ତି। କିନ୍ତୁ ବେଳେବେଳେ ଅସଫଳ ହେବା କାରଣରୁ ମନରେ ଅସନ୍ତୋଷ, କର୍ତ୍ତବ୍ୟହୀନ ଏବଂ ପଥଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିଥାନ୍ତି। ଭାଇମାନଙ୍କ ସହିତ ଭଲ ଭାବରେ ମିଶିବା ପାଇଁ ବେଶୀ ଚାହାନ୍ତି ଏବଂ ବନ୍ଧୁତା କରିବା ଏମାନଙ୍କୁ ବେଶୀ ଭଲ ଲାଗିଥାଏ। ତେଣୁକରି ଏହିପରି ବ୍ୟକ୍ତିଙ୍କର ଅନେକ ଗୁଡ଼ିଏ ପ୍ରିୟ ବନ୍ଧୁ ଥାନ୍ତି। କିନ୍ତୁ ବେଳେବେଳେ ଏମାନଙ୍କର ମନରେ ସମସ୍ତଙ୍କୁ ସାହାଯ୍ୟ କରିବା ଭଲ ଗୁଣ କାରଣରୁ ଏମାନଙ୍କୁ ବହୁତ ଲୋକ ପ୍ରଶଂସା ବି କରିଥାନ୍ତି। କିନ୍ତୁ ଅହଙ୍କାର ମନୋଭାବ ବେଳେବେଳେ ଏମାନଙ୍କ ମନରେ ଏତେ ଜାଗ୍ରତ ହୋଇଯାଏ ଯେ ଏମାନେ ଅହଂ ବ୍ରହ୍ମାସ୍ମି ଏପରି ଭାବନା ବି କରିଥାନ୍ତି। ଯଦି ଆପଣଙ୍କର ଜାତକରେ ମଙ୍ଗଳ ଅତି ନୀଚ ହୋଇଥାଏ, ଆପଣଙ୍କ ମନରେ ସବୁବେଳେ ଅହଙ୍କାର ଭାବ ଆସିବ। ଏମାନେ ବହୁତ ଯୋଜନା ମାଧ୍ୟମରେ ରୋଜଗାର କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଗୋଟିଏ କାର୍ଯ୍ୟରେ ସଫଳ ହେଲା ପରେ ଅନ୍ୟ ଏକ କାର୍ଯ୍ୟ କରିବା ପାଇଁ ବେଶୀ ଇଚ୍ଛା କରନ୍ତି। କିନ୍ତୁ ସର୍ବଦା ଚିନ୍ତା ନ କରି ପ୍ରତ୍ୟେକ କାର୍ଯ୍ୟକୁ ଏମାନେ କରିବା ପାଇଁ ବେଶୀ ଭଲ ପାଆନ୍ତି, ଯାହା କାରଣରୁ ବେଳେବେଳେ ଏମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁକରି ମେଷରାଶିର ଜାତକ ଯେତେବେଳେ ବି କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ବଡ଼ ଲୋକଙ୍କର ସଲାହ ନିଅନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ଟିକେ ଭାବିଚିନ୍ତି ନିଅନ୍ତୁ, ବିଚାର କରନ୍ତୁ। ସେ କାର୍ଯ୍ୟ ଆପଣଙ୍କ ପାଇଁ ଭଲ ହେବ ନା ମନ୍ଦ ହେବ, ତା ପ୍ରତି ଟିକେ ଭାବନ୍ତୁ। ତାପରେ ସେ କାର୍ଯ୍ୟକୁ ବୁଦ୍ଧି ବିଚାରି ଯଦି କରିବେ, ତାହେଲେ ସେ କାର୍ଯ୍ୟରେ ଆପଣ ନିଶ୍ଚୟ ସଫଳ ହେବେ। ହଁ, ଏମିତି କିଛି ମେଷରାଶିର ଜାତକ ଥାନ୍ତି, ଯେଉଁମାନେ ଶୀଘ୍ର ଡିସିସନ୍ ନିଅନ୍ତି ଏବଂ ସଫଳ ବି ହେଇଯାଆନ୍ତି। କିନ୍ତୁ ସମସ୍ତଙ୍କ ପକ୍ଷେ ତାହା ସମ୍ଭବପର ନୁହେଁ। ତେଣୁକରି ମେଷରାଶିର ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପୂର୍ବରୁ ଥରେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ମେଷରାଶି ଜାତକ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନସାଥୀ, ଆପଣଙ୍କର ପ୍ରେମ ଜୀବନ ଏବଂ ଆପଣଙ୍କର ପାରିବାରିକ ଏବଂ କ୍ୟାରିୟର ଜୀବନ କିପରି ହୋଇଥାଏ। ଏମାନେ ନିଜର ଜୀବନସାଥୀକୁ ଆନ୍ତରିକତା ସହିତ ଭଲ ପାଇଥାନ୍ତି, ବହୁତ ପ୍ରେମ କରିଥାନ୍ତି ଏବଂ ପ୍ରେମ ଜୀବନରେ ଏମାନେ ଯଥେଷ୍ଟ ଖୁସି ପାଇନଥାନ୍ତି। ବେଳେବେଳେ ଏମାନଙ୍କର ଇଗୋଇଷ୍ଟିକ୍ କଥା କାରଣରୁ ପ୍ରେମରେ ବାଧା, ପତି ପତ୍ନୀଙ୍କ ମଧ୍ୟରେ ବେଳେବେଳେ ଝଗଡ଼ା ଏପରି ଦେଖା ଦେଇଥାଏ। କିନ୍ତୁ ଏମାନେ ମନରୁ ବହୁତ କୋମଳ ହୋଇଥାନ୍ତି। ଏମାନେ ଉପରୁ ଦେଖିବା ପାଇଁ ତ ନଡ଼ିଆ ପରି, କିନ୍ତୁ ଭିତରେ ଅତି କୋମଳ ମନ। ଏମାନଙ୍କର ମନକୁ କେହି ବୁଝିପାରନ୍ତିନି। ଏମାନେ ସମସ୍ତଙ୍କୁ ତ ଭଲ ପାଆନ୍ତି, କିନ୍ତୁ ଏମାନଙ୍କର କଠୋର କଥା କାରଣରୁ ବେଳେବେଳେ ବହୁତ ବ୍ୟକ୍ତି ଏମାନଙ୍କୁ ସ୍ୱାର୍ଥପର, ଅହଙ୍କାରୀ, ଇଗୋଇଷ୍ଟିକ୍ ପର୍ସନ୍ ଭାବି ଏମାନଙ୍କର ପ୍ରେମ ଜୀବନରେ ଅନେକ ଅସୁବିଧା ଆସିଥାଏ ଏବଂ ବୈବାହିକ ଜୀବନରେ ବେଳେବେଳେ ଅସୁବିଧା ଦେଖିବାକୁ ମିଳିଥାଏ। ପତି ପତ୍ନୀଙ୍କ ମଧ୍ୟରେ ଛୋଟମୋଟ ତିକ୍ତତା, ଝଗଡ଼ା ଏପରି ଦେଖା ଦେଇଥାଏ। ତେଣୁକରି ମେଷରାଶିର ଜାତକ ନିଜର ଦାମ୍ପତ୍ୟ ଜୀବନ ହେଉ କି ପ୍ରେମ ଜୀବନ ହେଉ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ସ୍ପଷ୍ଟତାର ସହିତ କାର୍ଯ୍ୟ କରନ୍ତୁ ଏବଂ ସତର୍କ ରୁହନ୍ତୁ। ନିଜର ବାଣୀ ଉପରେ ସତର୍କ ରୁହନ୍ତୁ, ନିଜର କର୍ମ ଉପରେ ସତର୍କ ରୁହନ୍ତୁ। ଦେଖିବେ, ଆପଣଙ୍କର ଭଲ ପାଇବା ଏବଂ ଜୀବନସାଥୀ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ସ୍ୱପ୍ନର ମିଳିବ। ଆପଣଙ୍କ ଇଚ୍ଛା ମୁତାବକ ଆପଣଙ୍କୁ ଜୀବନସାଥୀ ମିଳିବ। ଏମାନେ ଲୁଚି ଛୁପି ପ୍ରେମ କରିବା ପାଇଁ ବେଶୀ ମାହିର ହୋଇଥାନ୍ତି। ଏମାନଙ୍କର ଗୁପ୍ତ କଥା କେହି ଜାଣନ୍ତି ନାହିଁ। ପ୍ରେମ ସମୟରେ ଏମାନେ ପ୍ରତ୍ୟେକ କଥା କାହାକୁ ଖୋଲିକି କହିବା ପାଇଁ ଚାହାନ୍ତି ନାହିଁ। ଏମାନେ ଚାହାନ୍ତି ପ୍ରେମ କେମିତି ଗୁପ୍ତ ରହୁ, ଆମ ଜୀବନରେ କେହି ନ ଆସନ୍ତୁ, ଦାମ୍ପତ୍ୟ ଜୀବନ ବି ଏମିତି ସୁଖମୟ ରହୁ, କିନ୍ତୁ ଆମ ପରିବାର କଥା କେହି ନ ଜାଣନ୍ତୁ। ଏମାନଙ୍କ ସାଧାରଣ ଜୀବନରେ, ପାରିବାରିକ ଜୀବନ, ଏମାନେ ପରିବାର ପାଇଁ ସବୁକିଛି କରିଥାନ୍ତି, କିନ୍ତୁ ଶେଷରେ ପରିବାର ଏମାନଙ୍କୁ ବେଶୀ ଭଲ ପାଇଥାନ୍ତି ନାହିଁ। ସମାଜ ପାଇଁ ତ ବହୁତ କିଛି କରନ୍ତି। ସମାଜ ପାଇଁ ଆଗରେ ଠିଆ ହେବେ, ବନ୍ଧୁବାନ୍ଧବଙ୍କ ସହାୟତା କରିବେ, ସାଙ୍ଗସାଥିରେ ସହାୟତା କରିବେ। କୌଣସି ଲୋକ ତାଙ୍କ ଆଖପାଖରେ ଯଦି ଅସୁବିଧାରେ ଥିବେ, ସହିପାରିବେନି। ତାଙ୍କର ସୁବିଧା କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ବାହାରିବେ। କିନ୍ତୁ ଏଠି ତ ଲୋକ ସ୍ୱାର୍ଥପର। ଯେତେ ଭଲ ବି କାମ ତାଙ୍କ ପାଇଁ କରନ୍ତୁ, ସେମାନେ ନିଶ୍ଚୟ ଆପଣଙ୍କୁ ଦିନେ ନା ଦିନେ ଅପମାନ କରିବେ। ବନ୍ଧୁବାନ୍ଧବ ଯିଏ ବି ହୁଅନ୍ତୁ ନା କାହିଁକି, ଏମାନଙ୍କ ଠାରୁ ଧନ ସମ୍ପତ୍ତି ପାଇଲା ପରେ ଏମାନଙ୍କର ହାତ ଛାଡ଼ି ଦିଅନ୍ତି। ଥରେ ଏମାନଙ୍କ ଠାରୁ ସୁବିଧା ପାଇଲା ପରେ ପରେ ଭୁଲି ଯାଆନ୍ତି। ତେଣୁକରି ମିତ୍ରତା ସେହି ଲୋକଙ୍କ ସହିତ କରନ୍ତୁ, ଯେଉଁମାନେ ଆପଣଙ୍କର ମନକୁ ବୁଝିପାରୁଥିବେ। ଏମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହୋଇଥାଏ। ଜୀବନରେ ବେଳେବେଳେ କୃପଣ ସ୍ୱଭାବୀ ଏବଂ ଲୋଭୀ ମଧ୍ୟ ହୋଇଥାନ୍ତି। ବହୁତ ମାନ ସମ୍ମାନ ଭୋଗ କରିଥାନ୍ତି। ତାପରେ ମଧ୍ୟ ମନରେ ଧନ ପାଇବାର ଲୋଭ ଏମାନଙ୍କ ଜୀବନରେ ଯାଇନଥାଏ। ଧନ ସହିତ ମାନ ଏମାନଙ୍କୁ ମିଳିଥାଏ ମଧ୍ୟ। ଏମାନେ ଜୀବନରେ ଅନେକ ଧନ ଅର୍ଜନ କରିଥାନ୍ତି। ବେଳେବେଳେ ଏମାନେ ଜୁଆ ଖେଳିବା, ଅତ୍ୟଧିକ ଲାଭ ପାଇବା ଆଶାରେ ଏମାନେ ବେଳେବେଳେ ଧନକୁ ବି ହରାଇଥାନ୍ତି। ତେଣୁକରି ଏସବୁ କାର୍ଯ୍ୟଠାରୁ ଆପଣ ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମେଷରାଶି ଜାତକ ଭଗବାନଙ୍କ ସେବା କରିବା ପାଇଁ ବେଶୀ ପସନ୍ଦ କରିଥାନ୍ତି। ଏମାନେ ଈଶ୍ୱର ବିଶ୍ୱାସୀ ହେଇଥାନ୍ତି। ମନ୍ଦିର, ଅଟ୍ଟାଳିକା, ମଠ ଆଦି ସ୍ଥାପନ କରିଥାନ୍ତି ତାଙ୍କ ଜୀବନ କାଳ ମଧ୍ୟରେ। ମେଷରାଶିର ଜାତକଙ୍କର ଶୁଭ ବାର ହେଉଛି ମଙ୍ଗଳବାର, ଅତି ଶୁଭ ବାର ଏବଂ ସୋମବାର, ରବିବାର, ବୃହସ୍ପତିବାର ଏମାନଙ୍କ ପାଇଁ ମଧ୍ୟ ଶୁଭ ଅଟେ। ଶୁଭ ଅଙ୍କ ଏମାନଙ୍କ ପାଇଁ 9 ଏବଂ ଶୁଭ ସଂଖ୍ୟା 1, 3, 7 ମଧ୍ୟ ବେଳେବେଳେ ଶୁଭ ହୋଇଥାଏ। ଏମାନେ ବଗଳାମୁଖୀ କବଚ ଧାରଣ କରିବା ଉଚିତ ଏବଂ ନୃସିଂହ ଅବତାରକୁ ପୂଜା କରିବା ଉଚିତ। ଲାଲି ରଙ୍ଗ ଏମାନଙ୍କ ପାଇଁ ଅତି ଶୁଭ। ପ୍ରତ୍ୟେକ ମଙ୍ଗଳବାର ଦିନ ମଙ୍ଗଳବାର ବ୍ରତ ଯଦି ରଖିବେ, ତାହେଲେ ଏମାନଙ୍କ ଜୀବନରେ ଅଟକିଥିବା ପ୍ରତ୍ୟେକ କାର୍ଯ୍ୟ ବି ହେବ ଏବଂ ଜୀବନରେ କେବେ ବି କୌଣସି ବାଧାବିଘ୍ନ ଆସିବ ନାହିଁ। ମେଷରାଶିର ଜାତକ ଜୀବନରେ କେବେ ବି କୌଣସି କାର୍ଯ୍ୟ କରୁଛନ୍ତି, ସର୍ବପ୍ରଥମେ ଭାବିଚିନ୍ତି ସେ କାର୍ଯ୍ୟ କରନ୍ତୁ। ଡିସିସନ୍ ନେବା ପୂର୍ବରୁ ଗୁରୁଙ୍କର ପରାମର୍ଶ ନିଅନ୍ତୁ ଏବଂ ନିଜର ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜର ଇଷ୍ଟଙ୍କ ଚରଣରେ ତାକୁ ସମର୍ପଣ କରନ୍ତୁ ଏବଂ ସେ କାର୍ଯ୍ୟକୁ କରନ୍ତୁ। ସଦାସର୍ବଦା ନିଜ ମନକୁ ଶାନ୍ତ ରଖନ୍ତୁ ଏବଂ ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଦେଖିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ହେବ ଏବଂ ଜୀବନରେ ଆପଣ ସବୁଠି ସଫଳତା ଅର୍ଜନ କରିବେ। ହଁ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ପାଠ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣଙ୍କର ଇଷ୍ଟଦେବ ମହାବୀର ହନୁମାନ ଆପଣଙ୍କର ସୁରକ୍ଷାରେ ସଦାସର୍ବଦା ଆପଣଙ୍କ ପାଖରେ ଅଛନ୍ତି। ଆପଣଙ୍କୁ ସବୁବେଳେ ସୁରକ୍ଷା କରିବା ପାଇଁ ସେ ଏକ ସୁରକ୍ଷା କବଚ ରୂପରେ ଆପଣଙ୍କ ପାଖରେ ଠିଆ ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିରେ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକି। ରାଧେ ରାଧେ।